ଏଇଠୁ ମାରେ ରୋଡ ଟାଇମ ଦେଖାଯିବ। ମା ଝାଡା ବୁଡିଗଲା କଣ ଗାଡିଟା କିରେ? ପୁରା ପୁରା ଇଏ କର ଏମିତି ଗାଡି ଗୁରା ଯୋଉ ଯାଉଛି ତା ଗାଡି ପଛରେ ଉଡେଇକି ଯାଉଛି ଭିଜିବ ଜାଣିପାରୁନି। ସାଇଲେନ୍ସ ପାଇପ୍ ବୁଡୁନି ତାର ଯୋଉ ସିଧା ଯାଉଛି ସେଇ ସିଧା ଯା। ଯୋଉଟା ସାଇଲେନ୍ସ ପାଇପ୍ ବୁଡିବ ତୁ ସାଇଡ୍ କରିବୁ ବୋଧେ ଗାଡି। ଆମ ଗାଡି ଗୁରା ବୁଡିବନି। ବଡ ଇଏ କଥା ହେଲା। ଇଣ୍ଡିକନ ଗାଡି ତାର ଆମର କଣ ଅଲଗା ଗାଡି? ଆଉ କିଛି ନାହିଁ। ପାଣି କାଲି କଣ ଆଳ ହେଇଥାନ୍ତା ନା କାଲି ଆସିପାରିନଥାନ୍ତେ ବାଟେ ପଳେଇ ଭଲ ହେଇଛି।